ओम शांति। 26/11/2018 साकार महावाक्य मुरलीर सारांश। मधुर संतानगण, देह अभिमानी हेबा द्वारा ही मायार चापुड़ा लगी थाए, तेणु देही अभिमानी हुआ, तेबे जाई बाबांकर प्रत्येक श्रीमत को पालन करी पारिबो। प्रश्न, बाबांक निकटरे दुई प्रकारर पुरुषार्थी संतान अछंती, सेमाने किए? उत्तर, गोटिए प्रकारर संतान अछंती जेउ माने कि बाबांक ठारु संपत्ति नेबार पूरा पूरा पुरुषार्थ करिथांती एवं प्रति पादरे बाबांकर राय नेइथांती। द्वितीय प्रकारर संतान अछंती जेउ माने कि बाबांकु छाड़पत्र देबार पुरुषार्थ करिथांती। केही केही अछंती जेउ माने कि दुखरु मुक्त हेबा पाई बाबांकु बहुत बहुत मने पकाउछंती, आउ केही पुणी दुखर बंधन रे बांधी हेबाकु चाहूछंती। एहा मध्य आश्चर्यर कथा ना। ओम शांति। भक्ति मार्ग रे भगवानकु मने पकाई थांती, प्रत्येक धर्मावलंबी ईश्वर पितांकु निश्चिंत भावरे मने पकाई थांती। भक्त निजे तो भगवान होई पारिबे नाही, भक्त ही भगवानकर वंदना करी थांती। ईश्वर पिता तो निश्चित भावरे समस्तंकर जणे ही हेबे ना, अर्थात सबु आत्मांकर पिता जणे, किंतु समस्तंकर शरीरर पिता जणे तो होई पारिबे नाही। शारीरिक पिता तो अनेक अछंती, तेबे शरीरर पिता थाई मध्य हे ईश्वर कही मने पकाउछंती ना। बाबा बुझाउछंती मनुष्य माने बुद्धिहीन होई जायछंती, तेणु निजर पितांकर परिचय ही भूली जायछंती। तुम्हें जानिछ स्वर्गर रचयिता निश्चित भावरे एकमात्र बाबा ही अटंती। वर्तमान हेला कलिजुग, तेणु निश्चित एही कलिजुगर विनाश हेबो। प्राय लोप अक्षरत प्रत्येक कथा पाई लागू हेबो। पिला माने जानिछंती सत्ययुग एबे प्राय लोप होई जायछि। अच्छा, एबे प्रश्न उठुछि जे सत्ययुग निवासी को एक जना थी कि सत्ययुग प्राय लोप हो पुणी त्रेता आसीबो ना, सेठारे एही ज्ञानर आवश्यकता नहीं। एही कथा कहारी बुद्धि रे नहीं, सृष्टि चक्र किपरी घुरुची, आमर पारलौकिक पिता किए, एक केवल तुम्हें माने ही जानिछ। मनुष्य माने गायन करुछंती तुम्हें माता पिता आमे तुमर बालक, किंतु तांकु जानी नहांती, तेणु एही कथा कहिबा मध्य न कहिबा संगे समान होई जाउछि ना। बाबांकु भूली जाइथिबा कारणरु अनाथ होई जाइछंती, बाबा से प्रत्येक कथा बुझाउछंती, तेणु प्रति पादरे श्रीमतकु अनुसरण कर, नचेत कौनसी समय रे माया बहुत धोका दे देव। माया बहुत धोकाबाज अटे, माया ठारु मुक्त करिबा एहा बाबांकर ही काम, कारण रावण ही दुखदाता बाबा सुखदाता अटंती। मनुष्य माने एही कथा को बुझी पारिबे नाहे, सेमाने भाबुछंती सुख दुख सबु भगवान देउछंती। बाबा बुझाउछंती मनुष्य विवाह करी दुखी हवा पाई केते खर्च करुछंती, एठारे अपवित्रंकु पवित्र करिवार कार्य बाबा कराउछंती, किंतु संसार रे तो पवित्र को अपवित्र करिवार पुरुषार्थ करा जाउछि। एक कथा मध्य तुमे माने ही बुझुछ, दुनिया बुझु नाही। विषय सागर रे अर्थात विकार रे बुड़ीबा पई केते उत्सव पालन करुछंती, सेमानकु एक कथा जणा नाही जे सत्य युग रे विकार रहिब नाही। सत्य युग हेउछि क्षीर सागर, कली युग को विषय सागर कुहा जाउछि। सत्य युग हेउछि संपूर्ण निर्विकारी दुनिया, जदिओ त्रेतारे दुई कला कम होई जाय थाए तेबे मध्य ताकु निर्विकारी दुनिया ही कुहा जिवो, सेठारे विकार रहिबो नाही। काहेकि ना रावण राज्य तो द्वापररु आरंभ हेउछि, अधा अधा अटे ना, ज्ञान सागर एवं अज्ञान सागर, अज्ञानतार मध्य सागर भली रहिछि। मनुष्य माने केते अज्ञानी अटंती, बाबांकु मध्य जानी नहांती, केवल कहुछंती एही परी करिवा द्वारा भगवान मिलिजिबे,
କିନ୍ତୁ ସେମାନଙ୍କୁ କିଛି ବି ମିଳୁନାହିଁ। ଯେତେବେଳେ ମୁଣ୍ଡ ପିଟି ପିଟି ଦୁଃଖୀ ଅନାଥ ହୋଇଯାଉଛନ୍ତି, ସେତେବେଳେ ଯାଇ ମୁଁ ତାଙ୍କର ପିତା ତାଙ୍କ ନିକଟକୁ ଆସୁଛି। ପିତା ନଥିବା କାରଣରୁ ମାୟା ଅଜଗର ସମସ୍ତଙ୍କୁ ଗିଳି ଦେଇଛି। ବାବା ବୁଝାଉଛନ୍ତି ମାୟା ବହୁତ ଶକ୍ତିଶାଳୀ ଅଟେ, ତେଣୁ ତୁମମାନଙ୍କୁ ବହୁତ ଖବରଦାର ରହିବାକୁ ପଡ଼ିବ। ମାୟା ସମସ୍ତଙ୍କୁ ବହୁତ ଧୋକା ଦେଉଛି, କାହାକୁ କାମ ବିକାରର ଚାପୁଡ଼ା, କାହାକୁ ମୋହର ଚାପୁଡ଼ା ଲାଗୁଛି। ଦେହ ଅଭିମାନୀ ହେଲେ ହିଁ ଚାପୁଡ଼ା ଲାଗୁଛି, ତେବେ ଦେହି ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି ସାବଧାନ ରୁହ, ମନ୍ମନା ଭବ। ବାବା ବୁଝାଉଛନ୍ତି ପିଲାମାନେ ମାୟା ବହୁତ ଶକ୍ତିଶାଳୀ ଅଟେ, ତେଣୁ ପିତା ନଥିବା କାରଣରୁ ବହୁତ ଧୋକା ଖାଇଛ। ବର୍ତ୍ତମାନ ବାବାଙ୍କୁ ବହୁତ ଭଲ ଭାବେ ମନେ ପକାଇବା ଦରକାର। ଯଦି ତୁମେ ବାବାଙ୍କୁ ମନେ ନ ପକାଇବ, ତେବେ ମାୟା ଚାପୁଡ଼ା ଲଗାଇଦେବ। ସେଥିପାଇଁ ନିରନ୍ତର ମନେ ପକାଇବାର ଅଭ୍ୟାସ କର, ନଚେତ୍ ମାୟା ତୁମ ଦ୍ୱାରା ଓଲଟା କର୍ମ କରାଇଦେବ। ତୁମକୁ ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ ବୁଦ୍ଧି ତ ମିଳିଛି ନା? ଯଦି କେଉଁଠାରେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ବାବାଙ୍କୁ ପଚାର, ବାସ୍ ମୋତେ ମନେ ପକାଅ। ଏହିପରି ବସି ବସି ଯୋଗଯୁକ୍ତ ଅବସ୍ଥାରେ ତୁମେ ଶରୀର ଛାଡ଼ିଦେବ। ସନ୍ନ୍ୟାସୀ ମଧ୍ୟ ଏହିପରି ବସି ବସି ଯୋଗଯୁକ୍ତ ଅବସ୍ଥାରେ ଶରୀର ଛାଡ଼ିଦେଇଥାନ୍ତି, କିନ୍ତୁ ସେମାନେ ଭାବନ୍ତି ଆତ୍ମା ବ୍ରହ୍ମରେ ଲୀନ ହୋଇଯିବ, ତେଣୁ ବ୍ରହ୍ମ ସହିତ ଯୋଗ ଲଗାଇ ବସିଥାନ୍ତି। କିନ୍ତୁ ସେମାନେ ତ ଯାଇପାରିବେ ନାହିଁ। ଯେପରି କାଶୀରେ ଖଣ୍ଡାଧାରରେ ଶରୀର ତ୍ୟାଗ କରି ଶିବଙ୍କ ଉପରେ ସମର୍ପିତ ହୋଇଥାନ୍ତି, ତେବେ ଏହା ଜୀବହତ୍ୟା ହେଲା ନା? ସେହିପରି ଏହି ସନ୍ନ୍ୟାସୀମାନେ ମଧ୍ୟ ଧ୍ୟାନରେ ବସି ବସି ଶରୀର ଛାଡ଼ିଦେଇଥାନ୍ତି। ବାବା ଏସବୁ ଦେଖିଛନ୍ତି, ତାହା ହେଲା ହଠଯୋଗ ସନ୍ନ୍ୟାସ। ବାବା ବୁଝାଉଛନ୍ତି ତୁମକୁ 84 ଜନ୍ମ କିପରି ମିଳୁଛି, ବାବା ତୁମକୁ କେତେ ଜ୍ଞାନ ଦେଉଛନ୍ତି। କେହି ବିରଳ ହିଁ ଶ୍ରୀମଦକୁ ଠିକ୍ ଭାବରେ ଅନୁସରଣ କରୁଛନ୍ତି। ଦେହ ଅଭିମାନ ଆସିବା ଦ୍ୱାରା ପୁଣି ବାବାଙ୍କୁ ନିଜର ମତ ଦେବାରେ ଲାଗିଯାଉଛନ୍ତି, ତେଣୁ ବାବା ବୁଝାଉଛନ୍ତି ପିଲାମାନେ ଦେହି ଅଭିମାନୀ ହୁଅ। ପିଲାମାନେ କହୁଛନ୍ତି ମୁଁ ଆତ୍ମା। ବାବା ଆପଣ ତ ଜ୍ଞାନ ସାଗର ଅଟନ୍ତି, ବାସ୍ ଆପଣଙ୍କ ରାୟ ଅନୁସାରେ ହିଁ ଆମେ ପରିଚାଳିତ ହେବୁ, ତେଣୁ ପ୍ରତିପାଦରେ ବହୁତ ସାବଧାନ ରହିବା ଦରକାର। ଭୁଲ ତ ନିଶ୍ଚୟ ହେବ, ତଥାପି ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ଯେଉଁଆଡ଼େ ଗଲେ ମଧ୍ୟ ବାବାଙ୍କୁ ମନେ ପକାଉଥାଅ। ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି, କର୍ମ ଭୋଗ ମଧ୍ୟ ଚୁକ୍ତ କରିବାକୁ ହେବ ନା? ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି କର୍ମ ଭୋଗ ତୁମକୁ ଛାଡ଼ିବ ନାହିଁ। ଶ୍ରୀମତରେ ପରିଚାଳିତ ହେଲେ ହିଁ ତୁମେ ପାରସ ବୁଦ୍ଧି ହେବ। ବାବାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି, ତେଣୁ ବାବା ତୁମ ପାଇଁ ଉତ୍ତରଦାୟୀ ହୋଇଗଲେ ନା? ବାବା ବସିଛନ୍ତି, ତୁମେ କାହିଁକି ନିଜ ଉପରେ ବୋଝ ରଖୁଛ? ପତିତ ପାବନ ବାବାଙ୍କୁ ଏହି ପତିତମାନଙ୍କର ସଭାକୁ ଆସିବାକୁ ହିଁ ହେବ, ଏହା ତ କିଛି ନୂଆ କଥା ନୁହେଁ। ଅନେକ ଥର ତୁମେ ଅଭିନୟ କରିଛ, ଆଗକୁ ମଧ୍ୟ କରିବ, ଏହାକୁ ହିଁ ଆଶ୍ଚର୍ଯ୍ୟର କଥା ବୋଲି କୁହାଯାଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ପଏଣ୍ଟ, ବାବାଙ୍କ ସମାନ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରିବାର ରାସ୍ତା ଦେଖାଇବାକୁ ହେବ, ସୁଖର ରାସ୍ତା ବତାଇବାକୁ ହେବ। କୌଣସି ବି ବିନାଶକାରୀ ଅର୍ଥାତ୍ ବିପରୀତ କର୍ତ୍ତବ୍ୟ କରିବାର ନାହିଁ। ଶ୍ରୀମତ ଆଧାରରେ ତୁମକୁ 21 ଜନ୍ମ ପାଇଁ ନିଜର ପ୍ରାରବ୍ଧ ଜମା କରିବାକୁ ହେବ, ପ୍ରତ୍ୟେକ ପଦକ୍ଷେପ ସାବଧାନର ସହିତ ଚାଲିବାକୁ ହେବ। ବରଦାନ, ନିନ୍ଦୁକକୁ ମଧ୍ୟ ନିଜର ମିତ୍ର ମନେ କରି ସମ୍ମାନ ଦେଉଥିବା ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ରଚୟିତା ହୁଅ। ଯେପରି ବ୍ରହ୍ମା ବାବା ନିଜକୁ ବିଶ୍ୱ ସେବାଧାରୀ ମନେ କରି ପ୍ରତ୍ୟେକଙ୍କୁ ସମ୍ମାନ ଦେଉଥିଲେ, ସର୍ବଦା ମାଲିକମାନଙ୍କୁ ସଲାମ କରୁଥିଲେ, ଏପରି କେବେ ବି ଭାବୁନଥିଲେ ଯେ କେହି ଯଦି ମୋତେ ସମ୍ମାନ ଦିଅନ୍ତି ତେବେ ଯାଇ ମୁଁ ସମ୍ମାନ ଦେବି, ନିନ୍ଦୁକକୁ ମଧ୍ୟ ନିଜର ମିତ୍ର ମନେ କରି ସମ୍ମାନ ଦେଉଥିଲେ। ଏହିଭଳି ପିତାଙ୍କୁ ଅନୁକରଣ କର, କେବଳ ସମ୍ମାନ ଦେଲାବାଲାଙ୍କୁ ନିଜର ବୋଲି ଭାବ ନାହିଁ,
କିନ୍ତୁ ଗାଳି ଦେଲାବାଲାଙ୍କୁ ମଧ୍ୟ ନିଜର ଭାବି ସମ୍ମାନ ଦିଅ, କାହିଁକିନା ସାରା ଦୁନିଆ ତୁମର ପରିବାର। ସର୍ବ ଆତ୍ମାଙ୍କର ଆଧାର ମୂରତ ତୁମେ ବ୍ରାହ୍ମଣମାନେ ହିଁ ଅଟ। ସେଥିପାଇଁ ନିଜକୁ ମାଷ୍ଟର ରଚୟିତା ମନେକରି ସମସ୍ତଙ୍କୁ ସମ୍ମାନ ଦିଅ, ତେବେ ଯାଇ ଦେବତା ହେବ। ସ୍ଲୋଗାନ, ଯେଉଁମାନେ ମାୟାକୁ ସଦାକାଳ ପାଇଁ ବିଦାୟ ଦିଅନ୍ତି ସେଇମାନେ ହିଁ ବାବାଙ୍କର ଅଭିନନ୍ଦନ ପାଇବାର ପାତ୍ର ହୋଇଯାଆନ୍ତି। ଓମ୍ ଶାନ୍ତି।